ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ କହିବି ଆସନ୍ତା 21 ତାରିଖରେ ଦେଖାଯାଉଥିବା ସୁପର ବ୍ଲଡ଼ ଓଲ୍ଫ ମୁନ୍ ବିଷୟରେ। ତେବେ ଏହି ସୁପର ବ୍ଲଡ଼ ଓଲ୍ଫ ମୁନ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତା 20 ଓ 21ରେ ଦୃଶ୍ୟମାନ ହେବ ସୁପର ବ୍ଲଡ଼ ଓଲ୍ଫ ମୁନ୍। ବର୍ଷର ପ୍ରଥମ ଜାନୁଆରୀ 21ରେ ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଥିବା ବେଳେ ଏହାକୁ କୁହାଯାଉଛି ସୁପର ବ୍ଲଡ଼ ଓଲ୍ଫ ମୁନ୍ ଏକ୍ଲିପ୍ସ। ଏପରି ହେଲେ ଚନ୍ଦ୍ରର ରଙ୍ଗ ଲାଲ ତମ୍ବା ରଙ୍ଗର ଦେଖାଯିବ। ସୁପର ବ୍ଲଡ଼ ଓଲ୍ଫ ମୁନ୍ ଦେଖାଗଲେ ବିଶ୍ୱରେ ବନ୍ୟା, ବାତ୍ୟା, ସୁନାମି ଓ ଭୂମିକମ୍ପ ହୋଇ ଅନେକ ଲୋକ ମୃତ୍ୟୁବରଣ କରନ୍ତି ବୋଲି କେତେକ ଦେଶରେ ବିଶ୍ୱାସ କରାଯାଏ। କିନ୍ତୁ ଏହାର କୌଣସି ବୈଜ୍ଞାନିକ ଭିତ୍ତି ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଏହି ନାଁଟି କାହିଁକି ଦିଆଯାଇଛି? ତିନୋଟି ନାଁ ମିଶି ଏହି ନାଁ ତିଆରି କରାଯାଇଛି। ପ୍ରଥମତଃ ଏହାକୁ ସୁପର ମୁନ୍, ଦ୍ୱିତୀୟରେ ଏକ ବ୍ଲଡ଼ ମୁନ୍ ଓ ତୃତୀୟରେ ଏକ ଓଲ୍ଫ ମୁନ୍। ଓଲ୍ଫ ବା ଗଧିଆ ମୁନ୍ ନାମକରଣ ଆମେରିକାରେ କରାଯାଇଛି। ଆମେରିକାର ମୂଳ ଅଧିବାସୀମାନଙ୍କ ଦ୍ୱାରା ଏହି ନାମକରଣ ହୋଇଛି, କାରଣ ଆମେରିକାରେ ଏହି ଅଧିବାସୀଙ୍କ ବିଶ୍ୱାସ ଅଛି ଯେ ଏହି ନିର୍ଦ୍ଦିଷ୍ଟ ପୂର୍ଣ୍ଣିମାରେ ଚନ୍ଦ୍ର ଉଦୟ ହେବା ପରେ ଜଙ୍ଗଲରୁ ଗଧିଆମାନେ ଶିକାର ଅନ୍ୱେଷଣରେ ବାହାରନ୍ତି। ସେଥିପାଇଁ ଏହାକୁ ଓଲ୍ଫ ମୁନ୍ ବା ଗଧିଆ ଚନ୍ଦ୍ର ବୋଲି କୁହାଯାଏ। ଏହି ସୁପର ବ୍ଲଡ଼ ଓଲ୍ଫ ମୁନ୍ ଆସନ୍ତା ଜାନୁଆରୀ 20 21ରେ ଆମେରିକା ଓ ବିଶ୍ୱର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବ। ତେବେ ଭାରତରେ ସୁପର ବ୍ଲଡ଼ ଓଲ୍ଫ ମୁନ୍ ଦେଖାଗଲେ ମଧ୍ୟ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ। ଏଥିପାଇଁ ଦେବନୀତି ଯଥାରୀତି ସ୍ୱାଭାବିକ ରହିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହ ଏବଂ ସମସ୍ତଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ କଥାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ସେଇ ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏତିକି କହି ମୁଁ ରହିଲି, ନମସ୍କାର।